ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଯୋଜନା ଅନେକ ହେଉଛି। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଏହାର ସଫଳ ରୂପାୟନ ପାଇଁ କେହି ବି ଆଗ୍ରହ ପ୍ରକାଶ କରୁନାହାନ୍ତି। କାଗଜ କଲମରେ ଯୋଜନା ଯେପରି ଚାଲୁଥିବା ଅନୁମାନ କରାଯାଉଛି, ପ୍ରକୃତ ହିତାଧିକାରୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ଅଯୋଗ୍ୟମାନେ ରାଜନୈତିକ ଦଳର ଗୋଟି ଚାଳନାରେ ସଫଳ ହୋଇ ସରକାରୀ ସହାୟତା ପାଇଯାଉଛନ୍ତି। ଏମିତି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତ ଛାମୁଣ୍ଡିଆ ନୂଆପଲ୍ଲୀ ଗ୍ରାମର ନୀଳକଣ୍ଠ ମୁଦୁଲିଙ୍କ ଏକମାତ୍ର ଭିନ୍ନକ୍ଷମ ପୁଅ ରଞ୍ଜନ ମୁଦୁଲିଙ୍କ କ୍ଷେତ୍ରରେ। ନୀଳକଣ୍ଠ ପରିବାର କହିଲେ ତିନୋଟି ଝିଅ ପତ୍ନୀଙ୍କ ସହ ଭିନ୍ନକ୍ଷମ ରଞ୍ଜନ। ନୀଳକଣ୍ଠ ରୋଜଗାରରେ ପାଞ୍ଚ ପ୍ରାଣୀ ନିର୍ଭର କରନ୍ତି, ଯାହା ରୋଜଗାର କରେ କଷ୍ଟମଷ୍ଟେ ଚଳନ୍ତି ତାଙ୍କ ପରିବାର। କିନ୍ତୁ ତାଙ୍କର ବଡ଼ କଷ୍ଟ ଗୋଟିଏ ମାତ୍ର ପୁଅ ରଞ୍ଜନର ଜନ୍ମରୁ ଦୁଇ ଗୋଡ଼ ବଙ୍କା ସହ ମୁକ। ରହିବା ପାଇଁ ଘର ଖଣ୍ଡେ ନାହିଁ ତାଙ୍କ ପାଇଁ ସରକାରଙ୍କ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯେମିତି ସାତ ସପନ ହୋଇଯାଇଛି। ପିଲାଦିନ ଛୋଟା, କାନକୁ ଶୁଭୁନି, ରାତିରେ ବି କଥାବାର୍ତ୍ତା କରିପାରୁନି। ଆଉ ଖୋର୍ଦ୍ଧା ମେଡ଼ିକାଲରୁ ଗୋଟେ ସାର୍ଟିଫିକେଟ ପାଇଛି 50%। ସେଠୁ ବ୍ଲକକୁ ଆସିକରି ବହୁତ ଥର ଆସିଲେଣି, ସଦାବେଳେ ହଁ ହଁ କରୁଛନ୍ତି। ବର୍ଷକେ ଥରେ ହେଉଛି ଯେଉଁ ମିଟିଂ ଜିଲ୍ଲା ତରଫରୁ, ଡାକ୍ତରମାନେ ଆସୁଛନ୍ତି, ହଁ କରୁଛନ୍ତି। ଦୁଇ ମାସେ ପରେ ଦେବୁ, ମାସେ ପରେ ଦେବୁ, ବିଡ଼ିଓ ବାବୁ କହୁଛନ୍ତି, ହଁ କରୁଛନ୍ତି। କ'ଣ ସେ ବୋଲି କହୁଛନ୍ତି? ଯେଉଁ ଭତ୍ତା କରିଦେବେ ବୋଲି, କିନ୍ତୁ ତାପରେ ଆସିଲା ପରେ ଆଉ ଶୁଣୁନାହାନ୍ତି, ହେଇପାରିବନି ଏମିତି କହିକିରି ଛାଡ଼ି ଦେଉଛନ୍ତି। ଆମେ ଆସୁଛୁ, ଏମିତି ବୁଲିକିରି ଯାଉଛୁ, କେହି କେହି ଆମ ପାଇଁ ଆମର ସେମିତି ଆପ୍ଲିକେସନ୍ ତାର ଆମେ ରିସିଭ୍ କରୁନୁ। ଆଉ ମୁଁ ଯେତିକି ଦିନ ଭିତରେ ରହିଲିଣି ବ୍ଲକରେ, କାହିଁକି ସେମିତି ଲୋକ ମୋ ପାଖକୁ କେବେ ଆସିନାହାନ୍ତି। ଆଉ ନିଶ୍ଚୟ ମୁଁ ତାକୁ ବର୍ତ୍ତମାନ ଦେଖିବି ଯେ ସେ କାହିଁକି ପାଇନାହାନ୍ତି, ଆଉ ଯଦି ପାଇନାହାନ୍ତି ତାକୁ ମୁଁ ନିଶ୍ଚୟ ସପ୍ତାହ ଭିତରେ ତାଙ୍କୁ ସାଙ୍କ୍ସନ୍ କରିବି। ସାର୍, ସ୍ୱାସ୍ଥ୍ୟମେଳା ଆପଣଙ୍କର ହେଇଛି, ତିନି ତିନି ଥର ସ୍ୱାସ୍ଥ୍ୟମେଳା ପ୍ରତି ସେ ଆପଣଙ୍କ ସାଙ୍ଗେ ଯୋଗଦାନ କରିଛନ୍ତି, ତାହେଲେ ସ୍ୱାସ୍ଥ୍ୟମେଳାଟାକୁ ଆପଣ କ'ଣ ପ୍ରସନ୍ନ ଭାବିବା ନା ଆପଣ କହୁଛନ୍ତି ଆପଣ ତାକୁ ଦେଖିନାହାନ୍ତି, ଚିହ୍ନିନାହାନ୍ତି ଏବଂ ଜାଣିନାହାନ୍ତି ଆପଣଙ୍କ ପରିଚୟ? ଆପ୍ଲିକେସନ୍ ଆସିଛି ହସ୍ତମେଳାରେ, ସେମିତି ଆପ୍ଲିକେସନ୍ ନାହିଁ, ଯଦି ଆସନ୍ତା ନିଶ୍ଚୟ ହେଇଥାନ୍ତା। ମୟୂରଭଞ୍ଜରେ ପ୍ରଥମ କରି ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ଭାରତବର୍ଷରେ ପ୍ରାୟତଃ ରାଜ୍ୟରେ ଓଲା ଉବେର କାର୍ ସେବା ଚାଲିଥିବା ବେଳେ ମୟୂରଭଞ୍ଜ ପରି ଜିଲ୍ଲାରେ ଲୋକମାନଙ୍କୁ ସୁବିଧାରେ କାର୍ ସେବା ବା ଯାନବାହନ ଯୋଗାଇ ଦେବା ପାଇଁ ମୟୂରଭଞ୍ଜ ଏକ୍ସପ୍ରେସ୍ ନାମକ ସଂସ୍ଥା ଆରମ୍ଭ କରିଛି ପଦକ୍ଷେପ। ଗତକାଲି ବାରିପଦାସ୍ଥିତ ରୋଟାରୀ କ୍ଲବ୍ରେ ଆନୁଷ୍ଠାନିକ ଭାବରେ ଏହି ସେବାର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ବରିଷ୍ଠ ଆଇନଜୀବୀ ସୁଶୀଲ ପାତ୍ର, ଶିକ୍ଷାବିତ୍ ସମରେନ୍ଦ୍ର କୁମାର ବସା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ବୀରଗୋବିନ୍ଦପୁର ଗ୍ରାମରେ ଅବସ୍ଥିତ ଦେବୀ ମା' ଦକ୍ଷିଣକାଳୀଙ୍କର ପୂଜା ମହା ଆଡ଼ମ୍ବରରେ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ମା'ଙ୍କର କୃପାଲାଭ କରିଛନ୍ତି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଗଲେ ସାକ୍ଷୀଗୋପାଳ ପରେ ବୀରଗୋବିନ୍ଦପୁର ଛକର ବାମପଟ ଗାଁ ହେଉଛି ବୀରଗୋବିନ୍ଦପୁର ଗ୍ରାମ। ଗ୍ରାମ ଶେଷ ମୁଣ୍ଡରେ ମା' ଦକ୍ଷିଣକାଳୀଙ୍କ ମନ୍ଦିର, କାହିଁକି କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା' ଦକ୍ଷିଣକାଳୀ। ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗିଛି ମନ୍ଦିର ନିକଟକୁ। କେତେକ ଭକ୍ତ ମା'ଙ୍କୁ ଦୀପ ଜାଳି ନିଜ ମନ କଥା କହୁଥିବା ବେଳେ କେତେକ ଭକ୍ତ ମନ୍ଦିର ଆଗରେ ଛିଡ଼ା ହୋଇ ହାତ ଯୋଡ଼ି କୃପା ଭିକ୍ଷା ଲାଭ କରୁଛନ୍ତି। ଏହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ବୀରଗୋବିନ୍ଦପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା' ଦକ୍ଷିଣକାଳୀ ପୂଜାର ଦୃଶ୍ୟ। ଏହି ଉତ୍ସବ ଉପଲକ୍ଷେ ବହୁ ସଂଖ୍ୟାରେ ଭକ୍ତ କାହିଁକି ଏତେ ଦୂରରୁ ଛୁଟି ଆସିଛନ୍ତି ମା'ଙ୍କ ପାଖକୁ। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଭିଡ଼ିଓ। ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିବା ସହିତ କ୍ୱାର୍ଟର୍ ସହ ପୈତୃକ ଘରେ ମଧ୍ୟ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ଜଣାପଡ଼ିଛି। 11 ଲକ୍ଷ ଟଙ୍କାର ଏକ କାମ ମଞ୍ଜୁର ପାଇଁ ଝିରିପାଣି ଗ୍ରାମର ପଞ୍ଚାୟତର ପ୍ରୋଜେକ୍ଟ ଅଫିସରଙ୍କଠାରୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ବିଡ଼ିଓ ପ୍ରଶାନ୍ତ କୁମାର ରାଉତ ଦାବି କରିଥିଲେ। ଏନେଇ ସେ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ଆଜି ଲାଞ୍ଚ ନେଉଥିବା ବେଳେ ସାଧା ପୋଷାକରେ ଉପସ୍ଥିତ ଥିବା ଭିଜିଲାନ୍ସ ଅଧିକାରୀମାନେ ଶ୍ରୀ ରାଉତଙ୍କୁ ଗିରଫ କରିଥିଲେ। ଏଥିସହ ତାଙ୍କ କାର୍ଯ୍ୟାଳୟ କ୍ୱାର୍ଟର୍ ସହ ଭଦ୍ରକସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ସେ 4ଟା ଫାଇଲ୍ ପଞ୍ଚାୟତରେ ଓପନ୍ ହେଇଛି, 14th CFC ର 11 ଲକ୍ଷ ଟଙ୍କାର କାମ। ସେ ଫାଇଲ୍ ଓପନ୍ ହେଇକି ସେ ଆସିଲା କୋର୍ଟ ବ୍ଲକକୁ। ବ୍ଲକକୁ ଆସେ ଏଇଥିପାଇଁ ଯେ ବ୍ଲକରେ ସେଇଟା ବିଡ଼ିଓ ଗୋଟେ ଡାଇରେକ୍ସନ୍ ଦେବେ, ଟୁ ଯାଇ ଟୁ ପ୍ରିପେୟାର ଏଷ୍ଟିମେଟ୍ ହେଲା ପରେ ଆଣ୍ଡ ସବମିଟ୍। ସେଇଟା ହେଲା ପରେ ସେଇଟା ଯାଏ କୋର୍ଟକୁ, ନା ତାପରେ ଏଷ୍ଟିମେଟ୍ ତିଆରି ହେବ, ଜେଇଙ୍କ ଦ୍ୱାରା ଟେକ୍ନିକାଲ ସାଙ୍କ୍ସନ୍ ହେବ, ତାକୁ ପଠାଇ ଦିଆଯାଏ ବ୍ଲକକୁ, ସରି ପଞ୍ଚାୟତକୁ ପଠାଇଦିଏ, ପଞ୍ଚାୟତରେ ସେଠି କାମ ହୁଏ। ତେଣୁ ଏଇ ଯେଉଁ ପ୍ରସେସ୍ ଏତିକ କାମ କରିବା ପାଇଁ ବିଡ଼ିଓ ଶ୍ରୀ ପ୍ରଶାନ୍ତ କୁମାର ରାଉତ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଆଜି ସେ ନେଲାବେଳେ 2:30 PM ତାଙ୍କୁ ଧରା ହେଲା, ଟଙ୍କା ତାଙ୍କର ରିକଭରି ହେଲା, ଟଙ୍କା ରିକଭରି ହେଲା ଏବଂ ତାଙ୍କର ଡାହାଣ ହାତରୁ ପିଙ୍କ କଲର୍ ସଲ୍ୟୁସନ୍ ବାହାରିଲା। ମହାଦେବଙ୍କ ଶରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜି କେଦାରନାଥ ଗସ୍ତରେ ଯାଇଛନ୍ତି ମୋଦି। ଆଜି ଉତ୍ତରାଖଣ୍ଡରେ ପହଞ୍ଚିବା ପରେ ସେ ଭାରତ ଚୀନ ସୀମାକୁ ଯାଇ ନିୟୋଜିତ ଥିବା ଯବାନମାନଙ୍କ ସହ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରାଖଣ୍ଡ ହର୍ସିଲ୍ ସୀମାରେ ନିୟୋଜିତ ଥିବା ଯବାନମାନଙ୍କ ସହ ମୋଦି ପାଳିଛନ୍ତି ଦୀପାବଳି। ଖାଲି ମୋଦି ନୁହନ୍ତି, ସ୍ଥଳସେନା ମୁଖ୍ୟ ବିପିନ ରାଉତ ଓ ଅନ୍ୟ ସେନା ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। 11 ଫୁଟ ଉଚ୍ଚର ନିୟୋଜିତ ଯବାନଙ୍କ ସହ ଦୀପାବଳି ମନାଇ ସେ ତାଙ୍କ ମନୋବଳ ବଢ଼ାଇଛନ୍ତି। ଯବାନଙ୍କୁ ଭେଟିବା ପରେ ମୋଦି କେଦାରନାଥ ମନ୍ଦିର ଯାଇଛନ୍ତି। ତେବେ ହର୍ସିଲ୍ ସୀମା ଭାରତ ଚୀନ ସୀମାଠାରୁ ପାଖାପାଖି 45 କିଲୋମିଟର ଦୂର। ଯବାନଙ୍କୁ ଭେଟିବା ସହ ମୋଦି କେଦାରନାଥ ମନ୍ଦିର ଯାଇଛନ୍ତି। 2014ରୁ ମୋଦି ଲଗାତାର ଭାବେ ପ୍ରତିବର୍ଷ ଯବାନମାନଙ୍କ ସହ ଦୀପାବଳି ପାଳନ କରିଆସୁଛନ୍ତି। ପ୍ରଥମେ ଟେଷ୍ଟ ଓ ପରେ ଦିନିକିଆ ସିରିଜ୍କୁ ଜିତିଥିବା ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନିଟିକିଆ ଟି20 ସିରିଜ୍କୁ ଆଗୁଆ 2-0 କବ୍ଜା କରିନେଇଛି। ଆଜି ଉତ୍ତରପ୍ରଦେଶର ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଅନ୍ତର୍ଜାତୀୟ ଷ୍ଟାଡିୟମ୍ରେ ଶେଷ ହୋଇଥିବା ଦ୍ୱିତୀୟ ଟି20 ମ୍ୟାଚ୍କୁ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ ଏକପାକ୍ଷିଆ ଭାବେ ବିଶାଳ 71 ରନ୍ରେ ଜିତିନେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ତଥା ଐତିହାସିକ ଶତକ ବଳରେ 2 ୱିକେଟ୍ ହରାଇ 195 ରନ୍ କରିଥିଲା। ଏହାର ଜବାବରେ ଇଣ୍ଡିଜ୍ 9 ୱିକେଟ୍ ହରାଇ ମାତ୍ର 124 ରନ୍ କରିବାରେ ସକ୍ଷମ ହୋଇଥିଲା। ଏକଦା ଦଳ 81 ରନ୍ରେ 7 ୱିକେଟ୍ ହରାଇଥିବାରୁ 100 ରନ୍ କରିପାରିବ କି ନାହିଁ ତାହା ସନ୍ଦେହ ଉପୁଜିଥିଲା। କିନ୍ତୁ ଅଧିନାୟକ କାର୍ଲୋସ୍ ବ୍ରାଥୱେଟ୍ ଓ କମ୍ଫୋଲ୍ ଶେଷ ଆଡ଼କୁ ବଡ଼ ବଡ଼ ସଟ୍ ଖେଳି ଦ୍ୱିତୀୟ ସ୍କୋରକୁ 100 ପାର କରିନେଇଥିଲେ। ବିସ୍ଫୋରକ ସତର୍କ ପାଇଁ ରୋହିତଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ମିଳିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।